जय जगन्नाथ सांग मैंने आज आम बस बाहर वीडियो बनैला बेले दीदी मत कि देखी जहाँ को देखी मुझे बहुत ही खुशी हो जदि आपण मैंने भी देखा चाहते वीडियो को प्रथम गोटे लाइक कर दिंतु। ସେଇଟା ଥିଲା ଆମର ନରକୋଳି। ତ ସାଧାରଣତଃ ଝିଅମାନଙ୍କୁ ଖଟା ଖାଇବାକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଦିଦିକୁ କହିଲି ନରକୋଳି ତୋଳି ଆଣିବା ପାଇଁ, ଆଉ ଦିଦି ଯାଇ ସାଙ୍ଗେ ସାଙ୍ଗେ ନରକୋଳି ତୋଳି ଆଣିଥିଲା। ତ ଯଦି ଆପଣଙ୍କୁ ବି ନରକୋଳି ପସନ୍ଦ ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ ନରକୋଳି ଗୁଡ଼ାକ କେତେ ସୁନ୍ଦର ହେଇଛି। ତ ରୋଜିଦିର ମୋର ପ୍ରଥମେ ତାକୁ ସବୁ ତୋଳି ନେଇକିରି ତାକୁ ଆମେ ଧୋଇବା ପାଇଁ ଗଲୁ। ତାକୁ ଭଲ ଭାବରେ ଧୋଇ ଦେଇ ରଖିନେଲୁ। ତାପରେ ଦିଦି କିଛି ଆମ୍ବ ଆଉ ଆମ୍ବର ସାଙ୍ଗମାନଙ୍କୁ ଆଣିଥିଲା, ତାକୁ ବି ଭଲ ଭାବରେ ଧୋଇ ଦେଇ ଆମେ ତାକୁ ବି ନେଇ ପ୍ଲେଟରେ ରଖିଦେଲୁ। ଏତିକିରେ ତ କାମ ହେଇପାରିବନି, ଆମେ କିଛି ଜଲଜିରା ଆଉ ରସୁଣ ଖଟାର ଯୁଗାଡ଼ ଲଗେଇଥିଲୁ। ତାପରେ ହେଇଥିଲା ମ୍ୟାଜିକ୍। ଏଇଠୁ ଆରମ୍ଭ ହେଲା ଆମର ଅସଲି ସଂଘର୍ଷ। ଏଗୁଡ଼ିକ ଭଲ ଭାବରେ ଛିଞ୍ଚି ସାରିଲା ପରେ ଆମେ ତାକୁ ପ୍ଲେଟକୁ ରଖିଦେଇଥିଲୁ। ତାପରେ କିଛି କଟା ଆମ୍ବ ନେଇଥିଲୁ, ତାପରେ କିଛି ଲୁଣ ପକେଇଥିଲୁ, ତା ସହ କିଛି ବିଟି ଲୁଣ ବି ପକେଇଥିଲୁ। ତା ଉପରେ କିଛି ଜିରା ଲଙ୍କା ଗୁଣ୍ଡ, ତା ସହ କିଛି ଧନିଆ ପତ୍ର, ତାପରେ ଲଙ୍କା ପକେଇ ଜଲଜିରା ପକେଇଥିଲୁ। ଜଲଜିରା ପକେଇ ସାରିଲା ପରେ ତାପରେ କିଛି ରସୁଣ ଖଟା ପକେଇଥିଲୁ। ସେଥିରେ ଲଙ୍କା ଚକାଡ଼ି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲା। ଗୋଳେଇ ସାରିବା ପରେ ତା ଫାଇନାଲ ଲୁକ୍ କିଛି ଏମିତି ଥିଲା। ତାପରେ ଆମେ ୟାକୁ ଟେଷ୍ଟ କରିଥିଲୁ, ଆଉ ୟାର ଟେଷ୍ଟ ଥିଲା ପୁରା ୱାଓ।